ସନ୍ରାଇଜର୍ସ ହାଇଦ୍ରାବାଦକୁ ବିଦା କରି ପ୍ରଥମ ଦଳ ଭାବେ ପ୍ଲେଅଫ୍ରେ ପହଞ୍ଚିଛି ଗୁଜରାଟ ଟାଇଟନ୍ସ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦକୁ 34 ରନ୍ରେ ପରାସ୍ତ କରିଥିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ ଓଭରରେ 188 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମାନ ଗିଲ୍ ନିଜ ଆଇପିଏଲ୍ କ୍ୟାରିୟର୍ର ପ୍ରଥମ ଶତକ ହାସଲ କରିଥିଲେ। ସେ ମାତ୍ର 58 ବଲ୍ରୁ 101 ରନ୍ କରିଥିଲେ। ଏହାସହ ସୁଦର୍ଶନ ମଧ୍ୟ 36 ବଲ୍ରୁ 47 ରନ୍ କରିଥିଲେ। ପରେ ସାମି ଓ ମୋହିତ ଘାତକ ବୋଲିଂ କରି ଦଳକୁ ବିଜୟ ଭେଟି ଦେଇଥିଲେ। ସନ୍ରାଇଜର୍ସ ହାଇଦ୍ରାବାଦ 154 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ହେନ୍ରିକ୍ କ୍ୱାସାଡ୍ ଏକାକୀ ଲଢ଼ିଥିଲେ ମଧ୍ୟ ବିଜୟ ଭେଟି ଦେଇପାରିନଥିଲେ। ସେ 44 ବଲ୍ରୁ 64 ରନ୍ କରି ଆଉଟ୍ ହୋଇଥିଲେ। ଚଳିତ ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ନିଜ ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ଏହାର ମନୋବଳ ନିଶ୍ଚିତ ଭାବେ ଉଚ୍ଚା ରହିବ। ପ୍ଲେଅଫ୍ରେ ସ୍ଥାନ ପକ୍କା କରିବା ପାଇଁ ଉଭୟ ଦଳ ମଧ୍ୟରେ ସୁଯୋଗ ରହିଛି। ମୁମ୍ବାଇ 12 ମ୍ୟାଚ୍ରୁ 14 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସମାନ ସଂଖ୍ୟକ ମ୍ୟାଚ୍ରୁ 13 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଜିତି ପ୍ରଥମ 2 ସ୍ଥାନରେ ରହିବାକୁ ଚେଷ୍ଟା କରିବେ ଉଭୟ ଦଳ। ସ୍ପାନିସ୍ ଲା ଲିଗାରେ ଆଉ ଏକ ବିଜୟ ସହ ଟାଇଟଲର ନିକଟତର ହୋଇଛି ବାର୍ସେଲୋନା। 4-2 ଗୋଲ୍ରେ ଏସ୍ପ୍ଲାନୟଲ୍କୁ ପରାସ୍ତ କରିଛି ବାର୍ସେଲୋନା। ଆରମ୍ଭରୁ ଭଲ ଖେଳିଥିଲା ବାର୍ସେଲୋନା। ଦଳ ପକ୍ଷରୁ 11 ମିନିଟ୍ରେ ଗୋଲ୍ ଦେଇଥିଲେ ରୋବର୍ଟ ଲିୱାଣ୍ଡୋସ୍କି। ଏହାପରେ 20 ମିନିଟ୍ରେ ଆଲିଜାନ୍ଦ୍ରୋ ଓ 40 ମିନିଟ୍ରେ ପୁଣି ଥରେ ରୋବର୍ଟ ଗୋଲ୍ ଦେଇଥିଲେ। ଏହାପରେ 53 ମିନିଟ୍ରେ ଜିଉଲ୍ କୁଣ୍ଡୋ ଚତୁର୍ଥ ଗୋଲ୍ ଦେଇଥିଲେ। ସେହିପରି ଏସ୍ପ୍ଲାନୟଲ୍ ତରଫରୁ ଜାଭି ରୁଆଡୋ ଓ ଜୋସେଲୁ 2 ଗୋଲ୍ ଦେଇଥିଲେ। ସଫ୍ଟ ସିଗ୍ନାଲ୍କୁ ନେଇ ବହୁ ବିବାଦ ଦେଖାଦେବା ପରେ ଏହାକୁ ହଟାଇ ଦେଇଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନ୍ସିଲ୍। ଆଇସିସି ପୁରୁଷ କମିଟି ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଓ ମହିଳା କମିଟି ଏହି ନିୟମକୁ ଦୀର୍ଘ 2 ଧରି ବିଚାର ବିମର୍ଶ କରିଆସୁଥିଲେ। ଶେଷରେ ସଫ୍ଟ ସିଗ୍ନାଲ୍ର କୌଣସି ଆବଶ୍ୟକତା ନାହିଁ ବୋଲି କମିଟି ରିପୋର୍ଟ ଦେଇଥିଲା, ଫଳରେ ଆଇସିସି ଏହି ନିୟମକୁ ହଟାଇ ଦେଇଛି। ଆସନ୍ତା ଜୁନ୍ 1 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି।